home center. ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଅମୃତ ଧାରା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ଶତ୍ରୁତା ଏବଂ ମିତ୍ରତା। ଏ ସୃଷ୍ଟିର ନିୟମ ପରିବର୍ତ୍ତନଶୀଳ, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହୋଇଥାଏ। ଦୁଃଖ ସୁଖ, ହାନି ଲାଭ, ଦିନ ରାତି, ଜୟ ପରାଜୟ, ଅନ୍ଧାର ଆଲୋକ, ସେଇଭଳି ଶତ୍ରୁତା ମିତ୍ରତା ଦୁଇଟି ଶବ୍ଦ। ଦୁଇଟି ଶବ୍ଦକୁ ନେଇ ଏହି ସୃଷ୍ଟି ନାଟକ ତିଆରି ହୋଇଛି। ପରିବର୍ତ୍ତନଶୀଳ ସୃଷ୍ଟିରେ ପ୍ରତ୍ୟେକ ମୁହୂର୍ତ୍ତ ପରିବର୍ତ୍ତନ ହେବାରେ ଲାଗିଛି। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ବନିଯାଉଛି। ଆଜି ଯିଏ ଶତ୍ରୁ, କାଲି ସିଏ ମିତ୍ର ବନିଯାଉଛି। ବାସ୍ତବରେ ଏ ସୃଷ୍ଟିରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ସମସ୍ତଙ୍କର ଅଭିନୟ ଅଲଗା ଅଲଗା, କିନ୍ତୁ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଗୀତାର ମହାବାକ୍ୟ ଅନୁସାରେ ମାନବ ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର। କିନ୍ତୁ ବାସ୍ତବରେ ନିଜେ ନିଜର କିପରି ମିତ୍ର, ନିଜେ ନିଜର କିପରି ଶତ୍ରୁ ଆମେ ଜାଣିପାରିନାହାନ୍ତି। ଯେତେବେଳେ ମାନବ ସଦ୍ଗୁଣର ବଶୀଭୂତ ହୁଏ ବା ଦିବ୍ୟ ଗୁଣର କର୍ମ କରେ, ସେତେବେଳେ ସେ ତା'ର ମିତ୍ର ହୋଇଥାଏ। ଯେତେବେଳେ ଆସୁରୀ ଗୁଣର ବଶୀଭୂତ ହୁଏ, ଅବଗୁଣ ଧାରଣ କରେ, ସେତେବେଳେ ନିଜେ ନିଜର ଶତ୍ରୁ ହୋଇଥାଏ। ଦିନେ ମାନବ ପାଖରେ ସର୍ବଗୁଣ ସମ୍ପୂର୍ଣ୍ଣ ଥିଲା, ସର୍ବ ଦିବ୍ୟ ଗୁଣର ଗୁଲଦସ୍ତା ଥିଲା, ନମ୍ରତା, ଧୈର୍ଯ୍ୟତା, ମଧୁରତା, ସହନଶୀଳତା। ତ ସେତେବେଳେ ସେ ନିଜେ ନିଜର ମିତ୍ର ଥିଲା, କେହି କାହାର ଶତ୍ରୁ ନଥିଲେ। ଏକ ଧର୍ମ ଥିଲା, ଏକ ଜାତି ଥିଲା, ଏକ ଭାଷା ଥିଲା, ବିଶ୍ୱ ଏକ ପରିବାର। ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଥିଲା। ଧୀରେ ଧୀରେ ଜନ୍ମ ମୃତ୍ୟୁ ଚକ୍ରରେ ଆସିବା ପରେ ମାୟାର ବଶୀଭୂତ ହେଲା, ଦେହରେ ଅଭିମାନରେ ଆସିଲା, ଦେହର ଅଭିମାନରୁ ବିକାର ଜାତ ହେଲା, ବିକାରର ବଶୀଭୂତ ହୋଇ ନିଜେ ନିଜର ଶତ୍ରୁ ସାଜିଲା। କାମ
କ୍ରୋଧ ଲୋଭ ମୋହ ଅହଙ୍କାର ପାଞ୍ଚ ବିକାର ତାକୁ ଦୁଃଖ ଦେବାରେ ଲାଗିଲା। କିନ୍ତୁ ବିକାର ଦୁଃଖ ଦେଉଛି ସେ ବୁଝି ନପାରି ମନୁଷ୍ୟକୁ ଶତ୍ରୁ ଭାବିବାକୁ ଲାଗିଲା। କାହାଠାରୁ ଯଦି ପ୍ରଶଂସା ଶୁଣିଲା ତ ମିତ୍ର ବୋଲି ପରିଚୟ ଦେଲା, କାହାଠାରୁ ଯେତେବେଳେ ନିନ୍ଦା ଶୁଣିଲା ତ ଶତ୍ରୁର ପରିଚୟ ଦେଲା। କିନ୍ତୁ ତାକୁ ଏ ଜ୍ଞାନ ଜଣାନଥିଲା ଯେ ବାସ୍ତବରେ ଆଜି ଏ ସୃଷ୍ଟିରେ ଆମକୁ ଯାହା ବି ମିଳୁଛି ସବୁ କଲାକର୍ମର ଫଳ। ଯଦି ବି ଆଜି ଆମକୁ କିଏ ସୁଖ ଦେଉଛି ବା ସୁଖ ଦେବାର ନିମିତ୍ତ ବନୁଛି, କିନ୍ତୁ ବାସ୍ତବରେ ସେ ଆମର ମିତ୍ର ନୁହନ୍ତି। ବା ଦୁଃଖ ଯଦି କାହାଠାରୁ ମିଳୁଛି, ନିନ୍ଦା ଯଦି କାହାଠାରୁ ମିଳୁଛି, ସେ ଆମର ଶତ୍ରୁ ନୁହନ୍ତି। ତେଣୁ ଆମ ନିଜ କଲାକର୍ମର ଫଳ ଦୁଃଖ ଏବଂ ସୁଖ। ଯେତେବେଳେ ଆମ ଭିତରେ ଜ୍ଞାନ ଆସିଯାଏ ସେତେବେଳେ ଆମେ ନିନ୍ଦା ପ୍ରଶଂସା ତ ସବୁ ସମୟରେ ଖୁସି ରହିଥାଉ। କିନ୍ତୁ ଏ ସୃଷ୍ଟି ଏକ କର୍ମକ୍ଷେତ୍ର, ସମସ୍ତ ମାନବ କର୍ମ ପ୍ରଧାନ, କର୍ମର ଫଳ ସୁନିଶ୍ଚିନ୍ତ। ଯାହା ଆମେ କର୍ମ କରନ୍ତି କର୍ମର ଫଳ ଆମକୁ ଭୋଗିବାକୁ ମିଳିଥାଏ। କିନ୍ତୁ କର୍ମକୁ ଯଦି ଆମେ ସୁଧାରିବା ତ ନିଶ୍ଚିନ୍ତ ଭାବରେ ଆମେ ସୁଖ ପାଇବା। ତେବେ ଆମ କର୍ମଫଳ ଆମକୁ କିପରି ଦୁଃଖ ଦେଉଛି ଆମେ ଜାଣିବା। ମାନବ ପାଖରେ ଯଦି ବି ଆଜି ସବୁ ପ୍ରକାର ଜ୍ଞାନ ଅଛି, ହେଲେ ସମୟକ୍ରମେ ସେ ଭୁଲିଯାଏ। ଜଣେ ଆଜି ଆମକୁ କାହିଁକି ପ୍ରଶଂସା କରୁଛି, ତ ପ୍ରଶଂସା ପଛରେ କିଛି ଯେ ସ୍ୱାର୍ଥ ରହିଛି ଆମେ ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ତାକୁ ମିତ୍ରତାର ପରିଚୟ ନେଇ ଖୁସିରେ ସମୟ କଟାନ୍ତି। କିନ୍ତୁ ଯାହାଠାରୁ ଆମକୁ ନିନ୍ଦା ଶୁଣିବା ପାଇଁ ପଡ଼ିଥାଏ, ଆମେ ତାକୁ ଶତ୍ରୁତାର ପରିଚୟ ନେଇ ଚାଲନ୍ତି। କିନ୍ତୁ ଦିନେ ମିତ୍ର ଯିଏ ସାଜିଛି କିନ୍ତୁ ସ୍ୱାର୍ଥର ବାଧା ହେଲେ ସେ ପୁଣି ଶତ୍ରୁ ବନିଯାଏ। ତ ଯିଏ ଶତ୍ରୁ ଆମର ସାଜିଛି ସିଏ ବି ମିତ୍ର ବନିଯାଏ। କିନ୍ତୁ ସେତେବେଳେ ଆମକୁ ବୁଝିବା ପାଇଁ ପଡ଼ିଥାଏ ସେ ବାସ୍ତବରେ ଶତ୍ରୁ ନୁହଁ, ବାସ୍ତବରେ ମିତ୍ର। ତେଣୁ ଆମେ ଆମ କଲାକର୍ମକୁ ଯଦି ସୁଧାରି ପାରିବା ତ ନିଶ୍ଚିନ୍ତ ଭାବରେ ଶତ୍ରୁକୁ ମିତ୍ର, ମିତ୍ରକୁ ଶତ୍ରୁ, ଶତ୍ରୁକୁ ମିତ୍ର କରିପାରିବା। କିନ୍ତୁ ଏ କର୍ମକ୍ଷେତ୍ରରେ କେହି କାହାର ଶତ୍ରୁ ନୁହନ୍ତି, ନିଜର କୁକର୍ମ ଶତ୍ରୁ। କୌଣସି ମାନବ ମାନବର ଶତ୍ରୁ ନୁହନ୍ତି, ନିଜ ଭିତରେ ଥିବା ବିକାର ନିଜର ଶତ୍ରୁ। ତେଣୁ ବିକାର ପାଞ୍ଚ ବିକାର, ନାରୀର ପାଞ୍ଚ ବିକାର, ପୁରୁଷର ପାଞ୍ଚ ବିକାର, ଯାହାକୁ କି ଦଶମୁଣ୍ଡିଆ ରାବଣ କୁହାଯାଇଛି। ତ ଦଶମୁଣ୍ଡିଆ ରାବଣ ଜଣେ ଥିଲେ ଲଙ୍କାର ଅସୁର।
କିନ୍ତୁ ବାସ୍ତବରେ ଦଶମୁଣ୍ଡିଆ ରାବଣ କେହି ନାହାନ୍ତି। ତେଣୁ ଦଶ ବିକାରକୁ ଦଶମୁଣ୍ଡିଆ ରାବଣ କୁହାଯାଇଛି। ଯେ ମହାନ ଶତ୍ରୁ ମାୟା ରାବଣ, ଯେତେବେଳେ ମାୟା ରାବଣ ପ୍ରବେଶ କଲା, ସମସ୍ତେ ବିକାରର ବଶୀଭୂତ ହୋଇ ନିଜେ ନିଜର ଶତ୍ରୁ ସାଜିଲେ। ତ ସେଥିପାଇଁ ପ୍ରତିବର୍ଷ ଦଶହରା ଦିନ ସମସ୍ତେ ରାବଣ ପୋଡ଼ି କରିଥାନ୍ତି। କିନ୍ତୁ ବାସ୍ତବରେ ରାବଣ ମରିନଥାଏ। ଯଦି ଜଣକୁ ଥରେ ପୋଡ଼ିଦେବା, ସେ ପାଉଁଶ ହୋଇଯିବ। କିନ୍ତୁ ପ୍ରତିବର୍ଷ ଆମେ ରାବଣ ପୋଡ଼ି କରୁଛନ୍ତି କାହିଁକି? ଏବଂ ପ୍ରତିବର୍ଷ ରାବଣର ଉଚ୍ଚତା ବଢ଼େଇଥାନ୍ତି, କାରଣ ଆମ ଭିତର ପ୍ରକୃତ ରାବଣ ମରିନାହିଁ। ଆମ ଭିତରେ ଥିବା ପ୍ରକୃତ ବିକାର ପ୍ରତିବର୍ଷ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ କାଗଜର ଏକ ପୁତୁଳା ରାବଣର ଚିତ୍ର କରି ପଡ଼ୁଛନ୍ତି। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ନିଜ ଭିତରେ ଥିବା ରାବଣକୁ ନ ପୋଡ଼ିବା, ତ ସେତେଦିନ ପର୍ଯ୍ୟନ୍ତ ଆମେ ଦୁଃଖ ଅଶାନ୍ତିରେ ଜୀବନଯାପନ କରିବା। ଯଦି ପ୍ରକୃତ ସୁଖ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତେଣୁ ନିଜ ଭିତରେ ଥିବା ରାବଣକୁ ଜଳେଇବା ବା ମାୟା ଉପରେ ଜିତିଲେ ଜଗତ ଜିତି ବନିପାରିବା। ତେଣୁ ମାୟା ଉପରେ ଜିତିବା ପାଇଁ ଆମେ ଯଦି ପରମାତ୍ମାକୁ ସଚ୍ଚା ମିତ୍ର ଭାବିବା ଏବଂ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ତେଣୁ ମାୟା ଉପରେ ବା ବିକାର ଉପରେ ଆମେ ସହଜରେ ଜିତିପାରିବା। ଏ ସଂସାରରେ ପ୍ରକୃତ ମିତ୍ର କେବଳ ପରମାତ୍ମା। କିନ୍ତୁ ମଣିଷ ଯେତେବେଳେ ଭୁଲିଯାଏ ନିଜକୁ, ଈଶ୍ୱରଙ୍କୁ, ସେତେବେଳେ ସେ କୌଣସି ଦେହଧାରୀ ମାନବକୁ ମିତ୍ର ବୋଲି ଭାବିନିଏ। କିନ୍ତୁ ଦେହଧାରୀ ମାନବ ଯଦି ପ୍ରକୃତ ମିତ୍ର ବା ମିତ୍ର ହୋଇଥାନ୍ତା, ତେଣୁ ସେ ତା ବିପଦ ସମୟରେ ତାକୁ ସାହାଯ୍ୟ କରିପାରନ୍ତା। କିନ୍ତୁ ବିପଦ ସମୟରେ ପ୍ରକୃତ ମିତ୍ର ପରମାତ୍ମା ହିଁ ସାହାଯ୍ୟ କରିଥାନ୍ତି ବା ପରମାତ୍ମାଙ୍କ ସହିତ ଯଦି ଆମେ ସମ୍ବନ୍ଧ ଯୋଡ଼ିବା, ତେଣୁ ଯେଉଁଭଳି ପରିସ୍ଥିତିରେ ଥିଲେ ବି ଆମକୁ ସହଯୋଗ ମିଳିଥାଏ ବା ସବୁ ସମୟରେ ପରମାତ୍ମା ମିତ୍ର ଆମ ସାଥିରେ ରହିପାରିବେ। କିନ୍ତୁ କୌଣସି ଦେହଧାରୀ ମିତ୍ର ସବୁ ସମୟରେ ଆମ ସାଥିରେ ରହିପାରିବେ ନାହିଁ। ତେଣୁ ଆମେ ସମସ୍ତେ ସେଇ ପରମାତ୍ମାକୁ ଜାଣିବା ହିଁ ଦରକାର। ପରମାତ୍ମା ଆମ ସମସ୍ତଙ୍କର ସାହାରା। ପରମାତ୍ମାକୁ ଜାଣିବା ପାଇଁ ହେଲେ ତେଣୁ ପ୍ରଥମେ ଆମେ ନିଜକୁ ଜାଣିବା ବି ଦରକାର। ନିଜକୁ ଜାଣିଲା ପରେ ଆମେ ସ୍ୱତଃ ଆମର ପିତା ପରମାତ୍ମାକୁ ଜାଣିପାରିବା। ତ ପରମାତ୍ମାକୁ ମନେ ପକାଇଲେ ତେଣୁ ଆମକୁ ପ୍ରକୃତ ସୁଖ ଶାନ୍ତି ମିଳିଥାଏ। କୌଣସି ଦେହଧାରୀକୁ ମିତ୍ର ଭାବି ବି ମନେ ପକାଇଲେ ପ୍ରକୃତ ସୁଖ, ପ୍ରକୃତ ଶାନ୍ତି ମିଳିନଥାଏ, ଆହୁରି ଦୁଃଖ ମିଳିଥାଏ। ଯେତେବେଳେ ଆମେ କେଉଁ ଦେହଧାରୀକୁ ମିତ୍ର ବୋଲି ଭାବନ୍ତି, ଯେତେବେଳେ ଆମଠାରୁ ସେ ଦୂରେଇ ଯାଆନ୍ତି, ତ ସେତେବେଳେ ଆମକୁ ବହୁତ କଷ୍ଟ ବା ଦୁଃଖ ମିଳିଥାଏ।
ଯଦି ଆମେ ଜଣକୁ ମନେ ପକାଇ ଦୁଃଖ ବା କଷ୍ଟ ପାଇଥାନ୍ତି, ତେଣୁ ପ୍ରକୃତରେ ସିଏ କ'ଣ ଆମର ମିତ୍ର ହୋଇପାରିବେ? ଯଦି ବି ଆମେ କାହାକୁ ମିତ୍ର ବୋଲି ଭାବି ଆମ ମନର କଥା କାହାକୁ ଶୁଣେଇଥାନ୍ତି, ତ ସମୟ ଅନୁସାରେ କିଛି ସ୍ୱାର୍ଥର ହାସଲ ପାଇଁ ସେ ସମସ୍ତଙ୍କ ପାଖରେ ପ୍ରକାଶ କରିଦେଇଥାଏ। କିନ୍ତୁ ଯଦି ପରମାତ୍ମାକୁ ଆମେ ପ୍ରକୃତ ମିତ୍ର ଭାବି ଆମ ସମସ୍ତ ମନର କଥା ପ୍ରକାଶ କରିବା, କିନ୍ତୁ ପରମାତ୍ମା କାହା ପାଖରେ ପ୍ରକାଶ କରିବେ ନାହିଁ, ତେବେ ଆମ ମନକୁ ସେତେବେଳେ ଶାନ୍ତି ମିଳିବ। ମନ ଭିତରେ ଯେତେବେଳେ କିଛି କଥା ରଖିଥାନ୍ତି, ସେତେବେଳେ ମନ ଭାରି ହୋଇଯାଇଥାଏ। ତେଣୁ ସବୁବେଳେ ମନ ଚାହୁଁଥାଏ ଯେ ମୁଁ କାହା ପାଖରେ ପ୍ରକାଶ କରିବି, କିନ୍ତୁ ଯାହାଠାରୁ ଟିକେ ସହାନୁଭୂତି ପାଇଥାଏ, ମିତ୍ର ବୋଲି ଭାବିଥାଏ, ତା ପାଖରେ ପ୍ରକାଶ କରିଦିଏ। କିନ୍ତୁ ବାସ୍ତବରେ ସେ ସଚ୍ଚା ମିତ୍ର ନୁହେଁ, କିନ୍ତୁ ପରମାତ୍ମା ହେଉଛନ୍ତି ଆମର ସଚ୍ଚା ମିତ୍ର। ପରମାତ୍ମାଙ୍କ ପାଖରେ ଆମ ଜୀବନର ପ୍ରତିଟି ଘଟଣା ଆମେ ଯଦି ପ୍ରକାଶ କରିଦେବା, ତେବେ ହାଲୁକା ହୋଇପାରିବା। ଭଲେ ପାପ ହୋଇଥାଏ, ଭଲେ ପୁଣ୍ୟ ହୋଇଥାଏ, ତେଣୁ ପରମାତ୍ମାଙ୍କ ପାଖରେ କହିସାରିଲା ପରେ ତେଣୁ ମନ ହାଲୁକା ହୋଇପାରେ ବା ମନକୁ ଖୁସି ମିଳେ। କିନ୍ତୁ ମାନବର ଦୁଇ ଜଣ ସ୍ୱତଃ ମନେ ପଡ଼ିଥାନ୍ତି, ଯିଏ ମିତ ବା ମିତ୍ର, ଯିଏ ଶତ୍ରୁ ତ ସିଏ ବି ମନେ ପଡ଼ନ୍ତି। କାହିଁକି? ମିତଠାରୁ ସୁଖ ପାଇଥିବା କାରଣରୁ ମିତ ତ ମନେ ପଡ଼େ, କିନ୍ତୁ ଶତ୍ରୁ ଯିଏ ଦୁଃଖ ଦେଇଛି ସିଏ ପୁଣି କାହିଁକି ମନେ ପଡ଼େ? କାହିଁକି ନା, ମନର ଭାବ ଦୁଇଟି ଜିନିଷରେ, ଶତ୍ରୁତା ଓ ମିତ୍ରତା। କିନ୍ତୁ ଯାହାଠାରୁ ଆଘାତ ପାଇଥାଏ ସିଏ ବି ସ୍ୱତଃ ମନେ ପଡ଼େ, ଯାହାଠାରୁ ସ୍ନେହ ପାଇଥାଏ ତେଣୁ ସିଏ ବି ସ୍ୱତଃ ମନେ ପଡ଼େ। କିନ୍ତୁ ମିତ୍ରକୁ ଯେତେବେଳେ ମନେ ପକାଏ ସେତେବେଳେ ତାକୁ ଆପେ ଆପେ ଖୁସି ମିଳେ, ଆନନ୍ଦ ଅନୁଭବ କରେ। କିନ୍ତୁ ଶତ୍ରୁ କଥା ଯେତେବେଳେ ସେ ଭାବିଦିଏ, ତେଣୁ ଅଗ୍ନିରେ ଜଳିଲା ଭଳି ସେ ଜଳିଯାଏ ଈର୍ଷାରେ। କିନ୍ତୁ ଯଦି ବି ଆମେ ସମସ୍ତ ଖେଳକୁ ସାକ୍ଷୀଦ୍ରଷ୍ଟା ହୋଇ ଦେଖିବା, ଯେ ସଂସାରରେ ଆମର ମିତ୍ର ବି କେହି ନୁହନ୍ତି, ଶତ୍ରୁ ବି କେହି ନୁହନ୍ତି, ତେବେ ଆମକୁ ମିତ୍ରତା ବା ଶତ୍ରୁତାର ଭାବନା ଆସିବ ନାହିଁ। ବା ଯିଏ ପ୍ରକୃତ ଜ୍ଞାନୀ, ତା ପାଇଁ କେହି ବି ଏ ସଂସାରରେ ଶତ୍ରୁ ନୁହନ୍ତି, କାରଣ ସେ ପ୍ରଥମରୁ ଜାଣିନିଏ ଯେ ଯାହା ବି ମିଳୁଛି ସବୁ ମୋ କଲାକର୍ମର ଫଳ। ସେଥିପାଇଁ ସବୁକୁ ସେ ହସି ହସି ସ୍ୱାଗତ କରିନିଏ, କାହା ପ୍ରଶଂସାରେ ପ୍ରଫୁଲ୍ଲିତ ହୋଇଯାଏ ନାହିଁ, କାହାର ନିନ୍ଦାରେ ସେ ଭାଙ୍ଗି ପଡ଼େ ନାହିଁ। ତ ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିବା ପଛରେ ବହୁତ କିଛି ସହନ କରିଥିଲେ। ଯେଉଁ ଶତ୍ରୁଠାରୁ ସେ ଅତ୍ୟାଚାର ପାଇଥିଲେ, କିନ୍ତୁ ସେ କହିଥିଲେ ଯଦି ମୋର ଶତ୍ରୁ ମୋତେ ଗୁଳି କରି ବେହୋସି ଅବସ୍ଥାରେ ପକାଇଦିଏ, କିନ୍ତୁ ମୁଁ ସେହି ଅବସ୍ଥାରେ ଯଦି ଶୁଣିବି ତାକୁ କୌଣସି ବିପଦ ପଡ଼ିଛି,
ମୁଁ ମଧ୍ୟ ଉଠିକି ତାକୁ ସହଯୋଗ ଦେବି। ଏବଂ ଯଦି ଶୁଣିବି ବିଷାକ୍ତ ସର୍ପ ତାଙ୍କୁ କାମୁଡ଼ିଛି ଏବଂ ସେଇ ଅବସ୍ଥାରେ ମୁଁ ଉଠିକରି ତା'ର ସମସ୍ତ ବିଷକୁ ମୁଁ ଶୋଷି ପାରିବି। ତେଣୁ ମହାତ୍ମା ଗାନ୍ଧୀଙ୍କ ପାଇଁ ଏ ସଂସାରରେ କେହି ଶତ୍ରୁ ନଥିଲେ। ତ ସେଥିପାଇଁ ଭାରତର ସମସ୍ତ କାରାଗାରରେ ସେ ଲେଖିଥିଲେ ଏଇ ସ୍ଲୋଗାନ, ପାପକୁ ଘୃଣା କର, ପାପିକି ନୁହଁ। ତେଣୁ ଯେପରି ଡାକ୍ତର ପାଖକୁ ରୋଗୀ ଯାଏ କିନ୍ତୁ ସେ ରୋଗକୁ ମାରେ ରୋଗୀକି ନୁହଁ, ସେଭଳି ଆମେ ଶତ୍ରୁତାକୁ ମାରିବା ଶତ୍ରୁକୁ ନୁହଁ। ତେଣୁ ତାଙ୍କର ମହାନତା ଗୁଣ ଦ୍ୱାରା ସେ ଶତ୍ରୁକୁ ଜିତି ପାରିଥିଲେ ବା ତାଙ୍କୁ ଶତ୍ରୁତାର ଭାବ କେହି ଦେଖେଇ ପାରୁନଥିଲେ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମାଙ୍କର ଜ୍ଞାନ ଦିଆଯାଉଛି। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ ରଖନ୍ତୁ। ମୁଁ ଆଜି ଆଉ ଅଧିକ କିଛି କହି ସମୟ ନଷ୍ଟ କରୁନାହିଁ, ଟିକିରୁ ରହୁଛି। ଓମ୍ ଶାନ୍ତି। କେତେ ଧର୍ମ, କେତେ ବନ, କେତେ ଯେ ପ୍ରକୃତି, ନିଜ ଇଚ୍ଛା ମତେ ଦେଖ ଗଡ଼ୁ ଅଛି ଗୋଟି। କେତେ ଧର୍ମ, କେତେ ବନ, କେତେ ଯେ ପ୍ରକୃତି, ନିଜ ଇଚ୍ଛା ମତେ ଦେଖ ଗଡ଼ୁ ଅଛି ଗୋଟି, ହୋ ଗଡ଼ୁ ଅଛି ଗୋଟି। ନାନା ମତ ମଧ୍ୟରେ ଧରମ, କାମ କ୍ରୋଧ ଲୋଭ ମୋହ ନ ହୁଏ ଦମନ। ନାନା ମୁନି ନାନା ମତ ମଧ୍ୟରେ ଧରମ, କାମ କ୍ରୋଧ ଲୋଭ ମୋହ ନ ହୁଏ ଦମନ। ଏମିତି ବେଳାରେ ଜନ ପାଏ ନାହିଁ ଶାନ୍ତି, ଏମିତି ବେଳାରେ ଜନ ପାଏ ନାହିଁ ଶାନ୍ତି। କେତେ ଧର୍ମ, କେତେ ବନ, କେତେ ଯେ ପ୍ରକୃତି, ନିଜ ଇଚ୍ଛା ମତେ ଦେଖ ଗଡ଼ୁ ଅଛି ଗୋଟି, ହୋ ଗଡ଼ୁ ଅଛି ଗୋଟି। ଧର ମର ପିତା ଏକା ପରମାତ୍ମା, ସୁଖ ଶାନ୍ତି ଧାମ ବିଜେ ମଙ୍ଗଳ କରତା। ସବୁ ଧର ମର ପିତା ଏକା ପରମାତ୍ମା, ସୁଖ ଶାନ୍ତି ଧାମ ବିଜେ ମଙ୍ଗଳ କରତା।
ତାଙ୍କୁ ସ୍ମରଣ କଲେ ଉଠି ଯାଏ ଭୀତି, ତାଙ୍କୁ ସ୍ମରଣ କଲେ ତୁଟି ଯାଏ ଭୀତି। କେତେ ଧର୍ମ କେତେ ବନ କେତେ ଯେ ପ୍ରକୃତି, ନିଜ ଇଚ୍ଛା ମତେ ଦେଖ ଗଡ଼ୁଅଛି କୋଟି। କେତେ ଧର୍ମ କେତେ ବନ କେତେ ଯେ ପ୍ରକୃତି, ନିଜ ଇଚ୍ଛା ମତେ ଦେଖ ଗଡ଼ୁଅଛି କୋଟି, ଗଡ଼ୁଅଛି କୋଟି, ଓ ଗଡ଼ୁଅଛି କୋଟି, ଗଡ଼ୁଅଛି କୋଟି, ଓ ଗଡ଼ୁଅଛି କୋଟି।